Welcome to all. ଆଜିର ପ୍ରସଙ୍ଗ ରହିଛି ଋତୁ ବଦଳେ। ଆଜି ଏହି ମର୍ମରେ ଆମେ ଜାଣିବା ପୃଥିବୀର ଆବର୍ତ୍ତନ ଓ ପରିକ୍ରମଣ। ପୃଥିବୀର ଦୁଇ ପ୍ରକାର ଗତି ଅଛି। ଗୋଟିଏ ହେଲା ଆବର୍ତ୍ତନ ଏବଂ ଆଉ ଗୋଟିଏ ହେଲା ପରିକ୍ରମଣ। ପ୍ରଥମେ ଆମେ ଦେଖିବା ଆବର୍ତ୍ତନ କ'ଣ। ପୃଥିବୀ ନିଜ ଚାରିପଟେ ବୁଲିବା ସଙ୍ଗେ ସଙ୍ଗେ ସୂର୍ଯ୍ୟଙ୍କ ଚାରିପଟେ ବୁଲିଥାଏ। ପୃଥିବୀ ନିଜ ଚାରିପଟେ ବୁଲିବାକୁ ତ 24 ଘଣ୍ଟା ସମୟ ଲାଗେ ବା ଏକ ଦିନ ସମୟ ଲାଗେ। ଏହାକୁ ପୃଥିବୀର ଆବର୍ତ୍ତନ ଗତି କୁହନ୍ତି। ଏହି ଆବର୍ତ୍ତନ ଦ୍ୱାରା ପୃଥିବୀରେ ଦିନ ରାତି ସମ୍ଭବ ହୋଇଥାଏ। ଏବେ ଦେଖ, ପୃଥିବୀର ଯେଉଁ ଅଂଶରେ ସୂର୍ଯ୍ୟଙ୍କର ଆଲୋକ ପଡୁଛି, ସେହି ଅଂଶଟି ପୃଥିବୀରେ ଦିନ ଏବଂ ତାର ବିପରୀତ ପାର୍ଶ୍ୱରେ ପୃଥିବୀରେ ରାତି ହୋଇଥାଏ। ଏବଂ ପୃଥିବୀର ପରିକ୍ରମଣ ବିଷୟରେ ଜାଣିବା। ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲେ। ସେ ସୂର୍ଯ୍ୟ ଚାରିପଟେ ବୁଲିବାକୁ ତାକୁ 365 ଦିନ ବା ଏକ ବର୍ଷ ସମୟ ଲାଗେ। ଏହି ପରିକ୍ରମଣ ହେତୁ ପୃଥିବୀରେ ଋତୁ ପରିବର୍ତ୍ତନ ହୋଇଥାଏ। ତେବେ ଆଉ ଏ ବିଷୟରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଜାଣିବା। ଆଜି ପାଇଁ ଏତିକି। ଧନ୍ୟବାଦ।